କଳାହାଣ୍ଡିରେ ପୁଣି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼, ଏକ ବଡ଼ ଖବର ଆସି ପହଞ୍ଚିଛି। କଳାହାଣ୍ଡି କେସିଙ୍ଗାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ ହୋଇଛି, ତା ସହିତ କଳା ପତାକା ପ୍ରଦର୍ଶନ। କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି, କଳା ପତାକା ପ୍ରଦର୍ଶନ ମଧ୍ୟ କରାଯାଇଛି। ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କେସିଙ୍ଗା ଏନ୍ଏସି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିଥିବା ବେଳେ ବ୍ଲକ୍ ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ ଦେଖିବାକୁ ମିଳିଛି। ପୋଲିସ କର୍ଡନ ଭିତରେ ପଶି ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। କାହିଁକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବେ ପର୍ଯ୍ୟନ୍ତ ବିଦା କରାଯାଇ ନାହିଁ ମନ୍ତ୍ରିମଣ୍ଡଳରୁ, ଏ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର କର୍ମୀମାନେ। କଳା ପତାକା ପ୍ରଦର୍ଶନ କରିଛନ୍ତି। ମମିତା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଏତେ ସମ୍ବେଦନଶୀଳ ପ୍ରସଙ୍ଗ ଯାହାର ତଦନ୍ତରେ ସ୍ୱଚ୍ଛତା ନାହିଁ ବୋଲି ରାଜ୍ୟବାସୀ ପ୍ରଶ୍ନ ଉଠାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ଉଠୁଛି, ତେବେ ତଦନ୍ତ ନିରପେକ୍ଷ କେମିତି ହେବ ଯଦି ସେ କ୍ଷମତାରେ ରହିବେ? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ପ୍ରଶ୍ନ, ଯାହାକୁ ବିରୋଧୀମାନେ ମଧ୍ୟ ବାରମ୍ବାର ଉଠାଇଛନ୍ତି। ଏହାକୁ ନେଇକି କେତେଥର ଗୃହ ମୁଲତବୀ ତାହା ମଧ୍ୟ ଆପଣ ନିଜେ ଦେଖିଛନ୍ତି ଶୀତ ଅଧିବେଶନରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେମିତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରକୁ ଅଣ୍ଡାମାଡ଼ କରାଗଲା, ସେ ଭିଜୁଆଲ ଆପଣ ଦେଖୁଛନ୍ତି। କଂଗ୍ରେସ କର୍ମୀମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି, ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି ମନ୍ତ୍ରିମଣ୍ଡଳରୁ। ଏ ବାବଦରେ ଅଧିକ ସୂଚନା ପାଇଁ ଯଶବନ୍ତ ଧାଙ୍ଗଡ଼ା ମାଝି ଫୋନ୍ ଲାଇନ୍ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଯଶବନ୍ତ, କଣ ସୂଚନା ରହୁଛି? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଦେଖନ୍ତୁ ମମିତା ମେହେର ଘଟଣାର, ଯୋଉ ହତ୍ୟା ଘଟଣାର ପାଖାପାଖି 2 ମାସରୁ ଉର୍ଦ୍ଧ ବିତିଗଲା। ଯେମିତିକି ଯୋଉଭଳି ଭାବରେ ବିରୋଧୀ କଂଗ୍ରେସ ଏବଂ ବିଜେପି ମମିତା ମେହେରକୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ ତାହାକୁ ନେଇକି ପୁରା ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଥିଲା ଏବଂ ବିଧାନସଭା ମଧ୍ୟ ହୁଲସ୍ତୁଲ ହୋଇଥିଲା, ବିଧାନସଭା ମଧ୍ୟ ଠିକ ଭାବରେ ଚାଲିପାରିନଥିଲା। ଯେଭଳି ଭାବରେ କି ପରିବାର ବର୍ଗଙ୍କ ଯୋଉ ଅଭିଯୋଗ ଅନୁଯାୟୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା ଅଭିଯୋଗ କରିଥିଲେ ମୃତ ମମିତାଙ୍କ ବାପା, ଏବଂ ସେଥିପାଇଁ ବିରୋଧୀ ବିଜେପି ଏବଂ କଂଗ୍ରେସ ମମିତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ ତାହାକୁ ନେଇକି ବିଭିନ୍ନ ଆନ୍ଦୋଳନ କରୁଥିଲେ। ଠିକ ସେଭଳି ଭାବରେ ଆଜି କଳାହାଣ୍ଡି ଜିଲ୍ଲା ଯୋଉ କେସିଙ୍ଗା ଗସ୍ତ କରିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏବଂ ଯୋଉ ସନ୍ଧ୍ୟା ସମୟରେ ଗୋଟେ ଚିଲଡ୍ରେନ୍ସ ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମ ଯାଇଥିବା ବେଳେ ଯୋଉ କେସିଙ୍ଗାର କଂଗ୍ରେସ କର୍ମୀମାନେ କେସିଙ୍ଗାର ଯୁବ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଛନ୍ତି ଏବଂ ତାଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରିଛନ୍ତି, ଏବଂ ମନ୍ତ୍ରୀ ଗୋ ବ୍ୟାକ୍ ମନ୍ତ୍ରୀ ତମ ଇସ୍ତଫା ଦିଅ ବୋଲିକି ସେମାନେ ଦାବି କରିଥିଲେ ଏବଂ ତାଙ୍କୁ କଳା ପତାକା ଦେଖାଇଥିଲେ। ସ୍ମୃତି ଲଗ୍ନା, ନିଶ୍ଚିତ ଭାବରେ ଏହା ପରେ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ପୋଲିସ କର୍ଡନ ଭିତରେ କଂଗ୍ରେସ କର୍ମୀ ପଶିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି, ଏହାକୁ ନେଇକି କଣ ପ୍ରତିକ୍ରିୟା ରଖିଛନ୍ତି? ଦେଖନ୍ତୁ ସ୍ମୃତି ଲଗ୍ନା, ଯେତେବେଳେ ମନ୍ତ୍ରୀ କାର୍କେଟରେ ଯାଉଥିଲେ ସେତେବେଳେ କେସିଙ୍ଗା ଏନ୍ଏସି ବା ବ୍ଲକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ତାଙ୍କୁ କଳା ପତାକା ଦେଖାଇଥିଲେ ଏବଂ ଅଣ୍ଡା ମାଡ଼ କରିଥିଲେ ତାଙ୍କ ଗାଡି ଉପରକୁ। ଯେମିତିକି ସେ କାର୍କେଟରେ ଯାଉଥିଲେ ସେହି ସମୟରେ ସେ ଆଉ ଅଟକି ନଥିଲେ ଏବଂ କାର୍କେଟରେ ସିଧା ସେ ମାନେ ଆଗକୁ ବଢିଯାଇଥିଲେ ଏବଂ କଂଗ୍ରେସ କର୍ମୀମାନେ ସେଠି ବିରୋଧ ପ୍ରଦର୍ଶନ କରିଥିଲେ, ଏବଂ ଯଦି ଆମେ କହିପାରିବା ସେଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, କାହିଁକି ନା ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ ମନ୍ତ୍ରୀଙ୍କର ସମର୍ଥକଙ୍କ ମଧ୍ୟରେ କିଛିଟା ଯୁକ୍ତିତର୍କ ହେଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ମୋତେ ବହୁତ ବହୁତ ଧନ୍ୟବାଦ, କଳାହାଣ୍ଡି ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝି ଅଧିକ ସୂଚନା ଦେଉଥିଲେ ଖବର ବାବଦରେ।